ଏଇଠି ଆମର ବବଲି ବି ଆସିଛି। ବବ ଏମିତି କହିଦିଏ ହାय। Hi. ହାଉ ଆର୍ ୟୁ? How are you? ଦେଖିଲା ଆମ ବବ କହିଦେଲା ହାय ହାय। ହେଇଗଲା ଆମ ଶାଗ ଭଜା। ଭୋଗ ଲାଗିବ ଏବେ। ଠିକ୍ ହେଇଛି ଡାଲମା ଦେଖନ୍ତୁ। ଡାଲମା, ଶାଗ ଭଜା, କଦଳୀ ଆଳୁ ଭଜା, ଏବେ ଭୋଗ ଲାଗିବ ଶାଗ ହେଇଗଲେ କ୍ଷୀରିଟା। କଣ ପିଞ୍ଚ ଦେଖ ଆମ ବବୁଲା ଇଏ କି ଇଏ ମୋ ବବୁଲା ଗେଲ କଦ ବାବୁ ପଳେଇବ ଗେଲ ମୁଁ ଟିକେ ଗେଲ କରିଦିଏ। ହଁ ମୁଁ ଫଟୋ ଆସୁଛି ଆଉ ବବୁଲାର ଫଟୋ ଆସୁଛି। କଣ ହେଲା ଦେଖ ବବୁ କଣ କରୁଛି। ହଁ ସେଇଟା ନବ ପରା। ବବୁ ଫଟୋ ଉଠେଇବ ହଉ। ଶାଗ ଆଉ କାକୁଡ଼ି ଆଉ କଦଳୀ ଆଳୁ ଭଜା କ୍ଷୀରି ଆମର ଏଇଟା ହେଇଛି। ନମ୍ବରଟା ଟିକେ ତାକୁ ଦବ। ଆଉ ଟିକେ ପାଣି ଛଡେଇ ମାରିବି।